ବ୍ୟାପୁଛି ହତାଶାର ନିଆଁ ନିୟନ୍ତ୍ରଣ ନେଇ ନୟାନ୍ତ ସରକାର କଳାପାଣିରେ ଚାଷୀ ଆତ୍ମହତ୍ୟାର ସରଜମିନ୍ ତଦନ୍ତ ନକଲି କୀଟନାଶକ ବିକ୍ରିର ଧରପଗଡ଼ କୃଷକଙ୍କୁ ପରାମର୍ଶ ପାଇଁ ଖୋଲିଲା ଟୋଲ୍ ଫ୍ରି ନମ୍ବର ଆରମ୍ଭରୁ ଅବ୍ୟବସ୍ଥା ଧାନ କିଣା ପ୍ରକ୍ରିୟାରେ ଝୁଣ୍ଟିଲେ ସରକାର ଯାଞ୍ଚ ହେଇନି 2 ଲକ୍ଷ ଚାଷୀଙ୍କ ଆକାଉଣ୍ଟ ମେଳ ଖାଉନି ଭୂଲେଖ ମନ୍ତ୍ରୀ କହିଲେ 7 ଦିନ ଭିତରେ ସରିବ କାମ ବିତିଲା 24 ଦିନ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ପୁଲିସର ହାତ ଖାଲି ଧୀମା ତଦନ୍ତ ଏବଂ ତରିକା ନେଇ ଉଠିଲା ପ୍ରଶ୍ନ ରାଜଭବନ ଆଗରେ କଂଗ୍ରେସର ଅନଶନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ମୁହଁ ଖୋଲୁନାହାନ୍ତି ଚିକିତ୍ସା ଅଧିକାରୀ ଅନ୍ଧବିଶ୍ୱାସର ନଗ୍ନ ଛବି ଭୂତ ଛଡ଼ାଇବା ପାଇଁ ବିଚ୍ ରାସ୍ତାରେ ଯୁବତୀଙ୍କୁ ବେତରେ ନିସ୍ତୁକ ପିଟିଲେ ଆତ୍ମଘୋଷିତ ଗୁଣିଆ ବାଲେଶ୍ୱର ଖନ୍ତାପଡ଼ାରେ ଆଲୋଡ଼ନ ଲୁଟେରାଙ୍କ ରାଜପଥ ଖୋର୍ଦ୍ଧା ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥରେ ଅସୁରକ୍ଷିତ ଯାତ୍ରୀ ଦିନ ଦ୍ୱିପହରେ ଛିନ୍ତାଇ ଏବଂ ଲୁଟତରାଜ 8 ବର୍ଷର ବାଳକ ଗୁରୁତର ନିଯୁକ୍ତି ଆଳରେ ବେଧଡ଼କ ଠକେଇ ଓଡ଼ିଶା ଚାକିରି .com ଜରିଆରେ 18 ଜଣଙ୍କୁ ଜାଲ୍ ଅଫର୍ ଲେଟର ସନ୍ଦେହ ଘେରରେ ଏନ୍ଜିଓ ପାର୍ବତୀ ଟ୍ରଷ୍ଟର ଭୂମିକା ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ ଏବଂ ମୁମ୍ବାଇ ବିପକ୍ଷ ରଞ୍ଜିରେ ଓଡ଼ିଶା ଚିତ୍ 145ରେ ପ୍ରଥମ ପାଳି ଶେଷ ଦ୍ୱିତୀୟ ଦିନ ସୁଦ୍ଧା ମୁମ୍ବାଇ ଦ୍ୱିତୀୟ ପାଳିରେ 202 ରନ୍ରେ ଅଗ୍ରଣୀ ନମସ୍କାର ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ମୁଁ ଜାଗୃତି ମହାନ୍ତି କଳାପାଣିର ନିଆଁ ବ୍ୟାପୁଛି ଅନ୍ୟ ଜିଲ୍ଲାକୁ ସମ୍ବଲପୁର ଝାରସୁଗୁଡ଼ା ପରେ ଗଞ୍ଜାମ ଏବଂ ରାୟଗଡ଼ାରେ ବି ଫସଲ ଜାଳିଛନ୍ତି ଚାଷୀ ସେପଟେ କଳାପାଣି ଗାଁ ଚାଷୀ ଆତ୍ମହତ୍ୟା ଘଟଣାର ସରଜମିନ୍ ତଦନ୍ତ କରିଛନ୍ତି କୃଷି ବିଭାଗର 3 ଜଣିଆ ଟିମ୍ ନକଲି କୀଟନାଶକ ବିକ୍ରିର ବି ହୋଇଛି ଖୋଳତାଡ଼ ବିଭାଗୀୟ ସଚିବ କହିଛନ୍ତି କୀଟନାଶକ ବ୍ୟବହାର ନେଇ ଚାଷୀଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଖୋଲାଯାଇଛି ଟୋଲ୍ ଫ୍ରି ନମ୍ବର ବରଗଡ଼ କଳାପାଣି ଗାଁ ଚାଷୀ ଆତ୍ମହତ୍ୟା ଘଟଣା ଉଡ଼ାଇ ଦେଇଛି ସରକାରଙ୍କ ହୋସ୍ କ୍ଷେତ ଜାଳିବାର 24 ଘଣ୍ଟା ପୂରିନି କାହିଁକି ବିଷ ପିଇ ଆତ୍ମହତ୍ୟା କଲେ ଚାଷୀ ଚାଲିଛି ତାର ଛାନଭିନ୍ କଳାପାଣିରେ ପହଞ୍ଚି ସରଜମିନ ଅନୁଧ୍ୟାନ କରିଛନ୍ତି କୃଷି ବିଭାଗର ଉଚ୍ଚସ୍ତରୀୟ ଟିମ୍ ମୃତ ବୃନ୍ଦାବନ ସାହୁଙ୍କ ପରିବାରକୁ ଭେଟିଛନ୍ତି ଗାଁରେ ଦେଖିଛନ୍ତି ଚାଷର ସ୍ଥିତି ସେପଟେ ନକଲି କୀଟନାଶକ ବିକ୍ରି ନେଇ ଜାରି ରହିଛି ଧରପଗଡ଼ ଜବତ କିଛି କୀଟନାଶକ ନମୁନା ପରୀକ୍ଷା ପାଇଁ ପଠାଯାଇଛି ନକଲି ହୋଇଥିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ ତାଙ୍କ ସହିତ ଆମର ଯିଏ ଜିଲ୍ଲା କୃଷି ଅଧିକାରୀ ଏବଂ ଯେଉଁମାନେ ଇନ୍ସପେକ୍ଟର ଅଛନ୍ତି ପେଷ୍ଟିସାଇଡ୍ ଇନ୍ସପେକ୍ଟର ସେ ସ୍କ୍ୱାଡ୍ ଡେଲି ବର୍ତ୍ତମାନ ବୁଲିବେ ସମସ୍ତ ଜାଗାରେ ଯେତେ ତାଙ୍କର ଅଛି ରିଟେଲ୍ ପଏଣ୍ଟ ସେ ସବୁଗୁଡ଼ାକ ଚେକ୍ କରିବେ କଳାପାଣିର ନିଆଁ ବ୍ୟାପିଛି ଅନ୍ୟ ଜିଲ୍ଲାକୁ ସମ୍ବଲପୁର ସୁବର୍ଣ୍ଣପୁର ଝାରସୁଗୁଡ଼ା ସହ ଗଞ୍ଜାମ ଓ ରାୟଗଡ଼ାରେ କିଛି ଚାଷୀ ମଧ୍ୟ ନିଜ କ୍ଷେତରେ ନିଆଁ ଲଗାଇ ଦେଇଛନ୍ତି ସମ୍ବଲପୁର ମାନେଶ୍ୱର ବ୍ଲକ କରଡ଼ା ଓ ବରଗାଁର ଚାଷୀ କହିଛନ୍ତି କାମ କରୁନି ଚକଡ଼ା ପୋକ ମାରିବାକୁ ମିଳୁଥିବା କୀଟନାଶକ କୃଷି ଅଧିକାରୀ ବି ଦେଉନାହାନ୍ତି ସଠିକ୍ ପରାମର୍ଶ ତେଣୁ ବାଧ୍ୟ ହୋଇ ସେମାନେ ନିଜ ଫସଲ ଜାଳି ଦେଉଛନ୍ତି ଏଭଳି କାର୍ଯ୍ୟରୁ ବିରତ ରହିବାକୁ ଅନୁରୋଧ କରିଛି ପ୍ରଶାସନ କୃଷି ସଚିବ କହିଛନ୍ତି ଚକଡ଼ା ପୋକ ଯୋଗୁଁ ଯେଉଁ 8ଟି ଜିଲ୍ଲାରେ ଫସଲ କ୍ଷତି ହୋଇଛି ଏସ୍ଆର୍ସିଙ୍କୁ ତାର ରିପୋର୍ଟ ମଗାଯାଇଛି ଆସନ୍ତା 2 ଦିନ ଭିତରେ ଜିଲ୍ଲାପାଳମାନେ ଦେବେ ଗ୍ରାଉଣ୍ଡ ରିପୋର୍ଟ ତାଛଡ଼ା କୀଟନାଶକ ବ୍ୟବହାର ସମ୍ପର୍କରେ ଚାଷୀଙ୍କୁ ସଚେତନ କରିବା ପାଇଁ ଖୋଲାଯାଇଛି ନିଃଶୁଳ୍କ ଟେଲିଫୋନ୍ ସେବା 1800 180 1551 ସକାଳ 6ରୁ ରାତି 10 ଭିତରେ ଏହି ନମ୍ବରରେ ଫୋନ୍ କରି ଚାଷୀମାନେ ବିଶେଷଜ୍ଞଙ୍କ ପରାମର୍ଶ ନେଇପାରିବେ ବୋଲି କହିଛନ୍ତି କୃଷି ସଚିବ ମୁଖ୍ୟ କାରଣ ହେଉଛି ଆମର କୃଷି ଅଧିକାରୀମାନେ ପ୍ରପର୍ଲି ଉଷକେ ଯାଞ୍ଚ ନାଇଁ କରି ପଠେଇ ଦେଉଛନ୍ ସାମ୍ପଲ ଟେଷ୍ଟ ଅଲଗା ଉଷ ହୋଇଛି ମାର୍କେଟରେ ଉଷ ହୋଇଛି ଅଲଗାଟା ସେଥିଲାଗି ଚାଷୀ ଆଜ୍ଞା ଚାଷୀ ବହୁତ ମାନେ ତାର ମାନସିକ ସ୍ଥିତି କେତେ ଏଇଟା ଥିବା ବିଡ଼ି ହେବା ତା ନିଜର ଫସଲ ନିଆଁ ଲଗାବା ଆମେ ଆମର ନିଜର ପୁଆଲ କି ନିଆଁ ଲଗାବ ନାଇଁ ଚାହୁଁ ଆମର ଫସଲ କିନ୍ତୁ ଚାଷୀ ନିଆଁ ଲଗାବା କେ
କେତେ ତାର ମାନସିକ ସ୍ଥିତି ଖରାପ ଥିବ। ଆମେ ଗୋଟେ ଆୱେରନେସ୍ କ୍ୟାମ୍ପ ବି ସବୁ ଜାଗାରେ କରାଉଛୁ ଡିଷ୍ଟ୍ରିକ୍ଟ ଡିଡି ଏଗ୍ରିକଲଚର ତରଫରୁ କି ପେଷ୍ଟ ଆଭେଲେବିଲିଟି ବି ଇନ୍ସ୍ୟୋର୍ ହେଉଛି ଅର୍ ପେଷ୍ଟର ପ୍ରପର୍ ଆପ୍ଲିକେସନ୍ ବି ସେମାନେ ତା ବିଷୟରେ ବୁଝାଉଛନ୍ତି ଲୋକଙ୍କୁ। ଅର୍ ଯେଉଁମାନେ ନିଆଁ ଲଗାଉଛନ୍ତି ସେମାନଙ୍କୁ ମୁଁ ସେଇ ଅପିଲ୍ କରିବି କି ନିଆଁ କିଛି ଲଗାଇବେ ନାହିଁ, ଅର୍ ଯଦି ଲଗାଇବେ ତ କ୍ରପ୍ ଡ୍ୟାମେଜ୍ ଆସେସମେଣ୍ଟରେ ବହୁତ ଅସୁବିଧା ହେବ। କଲେକ୍ଟରମାନଙ୍କ ରିପୋର୍ଟ କାଲି ପଠା ହେଇଛି କି ଦୁଇ ଦିନ ଭିତରେ ସେ ଗୋଟେ ସର୍ଭେ କରିକି ଜଏଣ୍ଟ ସର୍ଭେ ରେଭିନ୍ୟୁ ଅର୍ ଆଗ୍ରିକଲଚର ଡିପାର୍ଟମେଣ୍ଟ ଅର୍ ଫିଲ୍ଡ ଷ୍ଟାଫ୍ ସାଙ୍ଗରେ ସର୍ଭେ କରିକି କେତେ ଏରିଆରେ ସିଭିୟର ପେଷ୍ଟ ଆଟାକ୍ ଅଛି ଯେଉଁଥିରେ ବେଶୀ ଧାନର ହାନି ହେଇଛି ସେଟାକ ରିପୋର୍ଟ ଦେବେ। କାଟୁ କରୁନି କୀଟନାଶକ, ଚଡ଼କ ଆଣିଲା ଚକଡ଼ା ପୋକ, କଳାପାଣିର ନିଆଁ କିଭଳି ଆୟତକୁ ଆସିବ ତାହା ଏବେ କୃଷି ବିଭାଗର ପ୍ରଥମ କାମ। ବରଗଡ଼ରୁ ରଞ୍ଜନ ଦେବତା, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ସେପଟେ ବରଗଡ଼ ଚାଷୀ ଆତ୍ମହତ୍ୟାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆସନ୍ତାକାଲି ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବ ବୋଲି କହିଛି କଂଗ୍ରେସ। ଦଳ କହିଛି ଚାଷୀ ଆତ୍ମହତ୍ୟା ଘଟଣାକୁ ସରକାର ସ୍ୱୀକାର କରନ୍ତୁ, ମୃତକଙ୍କ ପରିବାରକୁ 20,00,000 ଟଙ୍କା କ୍ଷତିପୂରଣ ଦିଆଯାଉ, ଏହା ସହିତ ମରୁଡ଼ିର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛି କଂଗ୍ରେସ। ସେପଟେ ବିଜେପିର ଅଭିଯୋଗ, ରାଜ୍ୟ ସରକାର ଚାଷୀ ହତ୍ୟାକାରୀ, ଏହାର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ, କହିଛନ୍ତି ସରକାର ସମସ୍ୟା ଉପରେ ନଜର ରଖିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଘଟଣାଟାକୁ ଯେହେତୁ ହେଇଛି ଏବଂ ଯେଉଁମାନଙ୍କୁ କ୍ଷେତ୍ର ପରିଦର୍ଶନରେ ଯାଇଛନ୍ତି, ରିପୋର୍ଟଟା ତ ଜିଲ୍ଲାପାଳମାନେ ମଧ୍ୟ ଏ ସମ୍ପର୍କରେ ଦେଇଛନ୍ତି। ଆଉ ଏ ସମ୍ପର୍କରେ ଆପଣ ଜାଣିଛନ୍ତି ଲାଟେଷ୍ଟ କଥା ହେଉଛି ଯେଉଁମାନେ ରାସ୍ତାରୋକ କରିଥିଲେ କାଲି ରାତି ଭୋର ଭୋର ସମୟକୁ ମଧ୍ୟ ସେ ରାସ୍ତାରୋକ ମଧ୍ୟ ପ୍ରତ୍ୟାହାର କରିଛନ୍ତି ଏବଂ ଦେ ଆର୍ କନ୍ଭିନ୍ସ ଯେ ସରକାର ନିଶ୍ଚିନ୍ତ ଭାବରେ ନିଷ୍ଠାର ସହକାରେ ଚାଷୀଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କରୁଛି, ଯାହା ଯାହା ଆବଶ୍ୟକ କଥା ଏ କଥା ଓଡ଼ିଶାର ଚାଷୀକୁଳ ଜାଣିଛନ୍ତି। ସେ ହତ୍ୟାକାରୀ ସରକାର, ଚାଷୀ ହଇରାଣ ହେଲା, ଫେରାଦ ହେଲା, କଲେକ୍ଟର ଅଫିସ ଗଲା, କହିଲା ଆର ଟ୍ରିଟମେଣ୍ଟ କରାଯାଉ, ସରକାର ଶୁଣିଲେ ନାହିଁ। ସେ ତା ବିଲକୁ ଗଲା, ବିଲ ପୋଡ଼ିକି ଧ୍ୟାନ ଆକର୍ଷଣ କଲା, ସରକାର ମାନିଲେ ନାହିଁ। ବର୍ତ୍ତମାନ ସେ ଆତ୍ମହତ୍ୟା, ମୁଁ କହୁଛି ସେ ତା'ର ହତ୍ୟା ହେଲା, ତଥାପି ସରକାର ମାନୁନାହାନ୍ତି। ଇଏ ଇଏ ସରକାର କ'ଣ କୁହାଯାଇପାରିବ? ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନିଜେ ଦୌଡ଼ି କାହିଁ ଗଲେନି? ହୋଲ୍ କଥା ହେଉଛି ଯେ ଏସବୁ ବିଷୟରେ ଯଦି ମୁଖ୍ୟମନ୍ତ୍ରୀ ନିଜେ ପ୍ରୋଆକ୍ଟିଭ୍ ହୋଇଥାନ୍ତେ, କୃଷିମନ୍ତ୍ରୀ ପ୍ରୋଆକ୍ଟିଭ୍ ହୋଇଥାନ୍ତେ, କମେଣ୍ଟ ନମାରି ଚାଷୀଙ୍କର ଏ ଦୁର୍ଦ୍ଦଶା ବେଳେ କମେଣ୍ଟ ନମାରି ଯଦି ଲୋକଙ୍କ ଆକ୍ଚୁଆଲି ଘଟଣାଟା କ'ଣ ସେଠି ଘଟୁଛି ଏବଂ ଚାଷୀଙ୍କର ଅବସ୍ଥା କ'ଣ, ତାହେଲେ ଅନେକ ସମୟରେ ଲୋକ ତ ଅନ୍ତ ଆଶ୍ୱାସନା ପାଇଥାନ୍ତେ, ତା ବି ନାହିଁ। ସରକାରଙ୍କ ଅଜବ ନୀତି, ନଭେମ୍ବର 1ରୁ ଆରମ୍ଭ ହୋଇଛି ଧାନ କିଣା, ହେଲେ 2,00,000 ଚାଷୀଙ୍କ ଯାଞ୍ଚ ହୋଇନି ବ୍ୟାଙ୍କ ଆକାଉଣ୍ଟ, ହଜାର ହଜାର ଚାଷୀଙ୍କ ଜମି ଭୁଲେଖ ଡାଟା ସହିତ ମେଳ ହୋଇନାହିଁ, ତେଣୁ ଧାନ କିଣା ବାବଦ ଅର୍ଥ ଚାଷୀ କିଭଳି ପାଇବେ ତାକୁ ନେଇ ଉଠିଛି ପ୍ରଶ୍ନ। ମନ୍ତ୍ରୀ କହିଛନ୍ତି 7 ଦିନରେ କାମ ପୂରା ହେବ। ସେପଟେ ସରକାରୀ ଅବ୍ୟବସ୍ଥାକୁ ସମାଲୋଚନା କରିଛି ନବନିର୍ମାଣ କୃଷକ ସଂଗଠନ। ଚାଷୀମାନଙ୍କ ପାଖକୁ ଡାଇରେକ୍ଟଲି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ମିନିମମ୍ ଡିଲେ ରହିକି, ଗଲା ବର୍ଷ ବି ଆମର ଡିଲେ ବହୁତ କମ୍ ଥିଲା, ଏ ବର୍ଷ ବି ଆମେ ଆଶା କରୁଛୁ ଯେ ମିନିମମ୍ ଡିଲେରେ ଆମର ଚାଷୀମାନଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟା ଯିବ। ସରକାର କହିଥିଲେ ଧାନ କିଣା ବାବଦ ଅର୍ଥ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ହେଲେ ବିଡ଼ମ୍ବନା ହେଉଛି ଧାନ କିଣା ନେଇ ସରକାର ନିଜେ ପ୍ରସ୍ତୁତ ନାହାନ୍ତି। ଯୋଗାଣ ସଚିବ ଗତ 28 ତାରିଖରେ ଜିଲ୍ଲାପାଳଙ୍କୁ ଲେଖିଥିବା ଏ ଚିଠି ଦେଖନ୍ତୁ, 921,914 ଜଣ ପଞ୍ଜୀକୃତ ଚାଷୀଙ୍କ ଭିତରୁ 212,867 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ହୋଇନି। ଗଞ୍ଜାମରେ ସର୍ବାଧିକ 16,990 ଚାଷୀଙ୍କ ଆକାଉଣ୍ଟ ଯାଞ୍ଚ ହୋଇନାହିଁ। 96,714 ଜଣ ଚାଷୀଙ୍କ ଜମି ରେକର୍ଡ ଭୁଲେଖ ଡାଟା ସହ ମେଳ ହୋଇନାହିଁ। ଯାଜପୁରରେ ସର୍ବାଧିକ 14,692, ଭଦ୍ରକରେ 14,102 ଓ ବରଗଡ଼ରେ 11,058 ଜଣ ଚାଷୀଙ୍କ ଭୁଲେଖ ଡାଟା ଯାଞ୍ଚ ହୋଇନାହିଁ। 7 ଦିନ ଭିତରେ ବ୍ୟାଙ୍କ ଆକାଉଣ୍ଟ ମେଳ ସହ ଭୁଲେଖ ଡାଟା ଯାଞ୍ଚ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଚିଠିରେ କୁହାଯାଇଛି ଧାନ ସଂଗ୍ରହ କରୁଥିବା ପ୍ରାଥମିକ ସମବାୟ ସମିତି ଓ ବହୁମୁଖୀ ସମବାୟ ସମିତିଗୁଡ଼ିକ ମଣ୍ଡିୱାରୀ ପଞ୍ଜୀକୃତ ଚାଷୀଙ୍କ ମୂଳ ସୂଚୀ ପ୍ରସ୍ତୁତ ନ କରି ଧାନ ସଂଗ୍ରହ କରିପାରିବେ ନାହିଁ। ଟଙ୍କା ଯେତେବେଳେ ଆମେ ପଠାଇବୁ ବ୍ୟାଙ୍କ ଆକାଉଣ୍ଟରେ ପଠାଇବୁ, ତାର ଯଦି ବ୍ୟାଙ୍କ ଆକାଉଣ୍ଟ ଭୁଲ ଥିବ ଟଙ୍କା ଅନ୍ୟ ଲୋକ ଖାତାକୁ ପଳାଇବ, ତେଣୁ ସେଇ ନମ୍ବର ଗୁଡ଼ାକ ସେଇ ଚାଷୀର ଆମେ ଜିଲ୍ଲାପାଳକୁ ସେଇ ଜିଲ୍ଲାର ପଠାଇଛୁ। ଇମିଡ଼ିଏଟଲି ସେମାନେ ଭେରିଫାଇ କରିକିରି ଚାଷୀକି ଡାକିକିରି ବୋଧେ ସେ ଭୁଲ ଲେଖିଛନ୍ତି ନା ଭୁଲ କିଏ ଲେଖିଦେଇଛି
ତାକୁ ଭେରିଫାଇ କରି କରେକ୍ଟ ଆକାଉଣ୍ଟ କରିକି ଆମର 18,000 ଅଛି ଏବେ ଭେରିଫାଇ କରିବା ପାଇଁ କନ୍ସର୍ନ ବ୍ୟାଙ୍କକୁ ଯାଇଛି ଏବେ ବି ଆମର ଯେହେତୁ ଡିସେମ୍ବର ଲାଷ୍ଟରେ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଉଛି ଆମେ ବିଫୋର୍ ଦ୍ୟାଟ୍ ସାର ଦେବା କିଛି ଆସୁ ସରକାରଙ୍କ ଧାନ କିଣା ବ୍ୟବସ୍ଥାରେ ତ୍ରୁଟି ଥିବା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ ପ୍ରତିବର୍ଷ ଚାଷୀଙ୍କଠୁ ଧାନ କିଣା ନେଇ ତଥ୍ୟରେ ଏପଟ ସେପଟ କରୁଛନ୍ତି ସରକାର ପ୍ରକୃତ ଧାନ ସଂଗ୍ରହଠାରୁ ଅହେତୁକ ବୃଦ୍ଧି କରି ସଂଖ୍ୟା ପ୍ରସ୍ତୁତ କରାଯାଉଛି କଳାହାଣ୍ଡିରେ ଧାନ କଟା ଚାଲିଛି ଧାନ ଅମଳ ହୋଇ ଆସିବାକୁ ଆହୁରି 7-8 ଦିନ ଲାଗିବ କିନ୍ତୁ ଗତ 1 ତାରିଖରେ ମଣ୍ଡି ଅନୁକୂଳ କରିଛନ୍ତି ଜିଲ୍ଲାପାଳ ଏହାପରେ ଇଲେକ୍ଟ୍ରୋନିକ୍ ଟୋକନ ଚାଷୀଙ୍କୁ ବଣ୍ଟା ଯାଇଛି ରୋଗ ପୋକ ଲାଗି କେତେକ ଅଞ୍ଚଳରେ ଧାନ ଫସଲ ନଷ୍ଟ ବି ହୋଇଛି ଏବେ ନନ୍ ଏଫ୍ଏକ୍ୟୁ ଧାନ କିଣିବାକୁ ଦାବି କରିଛନ୍ତି ଚାଷୀ ଜିଲ୍ଲାପାଳ ମହୋଦୟ ଠାରୁ ଆମକୁ ଟୋକନ ମିଳିଲା କିନ୍ତୁ ଟୋକନ ମିଳିଲେ ମଧ୍ୟ ଆମର ଧାନଟା ରେଡି ନେଇ ହେବାର କଟା ଅମଳଟା ଚାଲିଛି କଟା ମଡ଼ା କରିକରି ଧାନ ଧାନ ସଫା ସୁତୁରା କରିକରି ଆଣିକରି ଆମେ ମଣ୍ଡିରେ ଦେମୁ ଧାନ ରେଡି ହେବାକେ ଆଉ ଆମର 8-10 ଦିନ ଲାଗିଯିବ ଟୋକନ ହେଇନି ତୋର ସିରିଏଲ ପଡ଼ି ନାହିଁ ତୋର 10 ବସ୍ତା ଧାନ 20 ବସ୍ତା ନୁହେଁ ଏଇ ଯେଉଁ ଅବ୍ୟବସ୍ଥା ହେଇଛି ସେଇଥିପାଇଁ ଚାଷୀ ମଣ୍ଡିଠୁ ଧାନ ଫେରଉଛି ଅଭାବ ବିକ୍ରିର ଶିକାର ହେଉଛି ଆ ପ୍ରତିବାଦରେ କଲେକ୍ଟର ମାନେ ବିଡ଼ିଓ ମାନେ ତହସିଲଦାରେ ଯେଉଁମାନଙ୍କ ବ୍ୟବସ୍ଥା ହେଇଛି ଯୋଗାଣ ହେବା ବ୍ୟବସ୍ଥା ହେଇଛି ସେମାନେ ମଣ୍ଡିର ତଦାରଖ କରୁନଥିବାରୁ ଚାଷୀ ବିପର୍ଯ୍ୟସ୍ତର ସମ୍ମୁଖୀନ ଧାନ କିଣାରେ ସ୍ୱଚ୍ଛତା ପାଇଁ ସରକାର ଏସ୍ମା ଆଇନ ଲାଗୁ କରିବା ନେଇ ଘୋଷଣା କରିଛନ୍ତି କିନ୍ତୁ ଠିକ୍ ସମୟରେ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ହୋଇ ଲିଙ୍କ ନ ହେଲେ ଏମ୍ଏସ୍ପି ଟଙ୍କା କିପରି ଚାଷୀଙ୍କୁ ଦିଆଯିବ ତାକୁ ନେଇ ଉଠିଛି ପ୍ରଶ୍ନ ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଇଟିଭି ନ୍ୟୁଜ୍ ଆସନ୍ତା ନଭେମ୍ବର 23 ତାରିଖରେ ଓଡ଼ିଶା ଆସୁଛନ୍ତି ସମାଜସେବୀ ଅନ୍ନା ହଜାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁରରେ ଅନୁଷ୍ଠିତ ହେବାକୁ ଥିବା ଚାଷୀ ସମାବେଶରେ ଯୋଗଦେବେ ଅନ୍ନା କୃଷକଙ୍କ ପାଇଁ ପ୍ରାଇଜ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଆନ୍ଦୋଳନ କରୁଥିବା ନବନିର୍ମାଣ କୃଷକ ସଂଗଠନ 20,000 ଚାଷୀଙ୍କୁ ନେଇ ସମାବେଶ କରିବ ତାପରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି ସେଭଳି ରାଜ୍ୟରେ ଚାଷୀ ଆତ୍ମହତ୍ୟା ବଢ଼ୁଥିବା ବେଳେ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ବୟାନ ଦେଉଛନ୍ତି ତାକୁ ସମାଲୋଚନା କରିଛି ସଂଗଠନ ଆଜି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ କରାଯାଇଛି ରଣନୀତି ସେ କାଲି ସମ୍ମତି ଦେଇଛନ୍ତି ଆଜି ଫାଇନାଲିଜ୍ ହେଇଯିବ 99% ଯଦି ସ୍ୱାସ୍ଥ୍ୟ ଖରାପ ନ ହୁଏ ତାହେଲେ ନିଶ୍ଚିତ ଭାବରେ ଅନ୍ନା ହଜାରୀ ପହଞ୍ଚିବେ ମୁଖ୍ୟ ଅତିଥି ଭାବରେ ସବୁ ଜିଲ୍ଲାରୁ ପ୍ରତିନିଧିମାନେ ଆସିବେ ଏବଂ ସେମାନେ ସାମିଲ ହେବେ ଅନ୍ନା ହଜାରୀଙ୍କ ସହିତ ରାଷ୍ଟ୍ରୀୟ ସ୍ତରର ଚାଷୀ ନେତୃତ୍ୱମାନେ ବି ପହଞ୍ଚିବେ ଏହି ଆନ୍ଦୋଳନକୁ ସମର୍ଥନ ଦେଇ ମୁଖ୍ୟମନ୍ତ୍ରୀ ଯଦି କହିଛନ୍ତି ସେ ଚାଷୀଙ୍କ ସହିତ ଅଛି ତାମାନେ ସେ ବୋଧେ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଆତ୍ମହତ୍ୟାରେ ତାଙ୍କର ହାତ ଅଛି ଇଏ ଗୋଟିଏ ଅତ୍ୟନ୍ତ ଅଦ୍ଭୁତ ପ୍ରତିକ୍ରିୟା କୃଷିମନ୍ତ୍ରୀ ବର୍ତ୍ତମାନ ତଦନ୍ତ କଥା କହିବାକୁ ଆରମ୍ଭ କଲେଣି ଅତୀତରେ ଯେତେବେଳେ ଚାଷୀମାନେ ଆତ୍ମହତ୍ୟା କରୁଥିଲେ ଜିଲ୍ଲାପାଳ ମାନେ ମଧ୍ୟ ତାଙ୍କ ଘରକୁ ଯାଉନଥିଲେ କେତେବେଳେ ବିଡ଼ିଓ ବା ସବ୍ କଲେକ୍ଟରମାନଙ୍କୁ ପଠାଇ ତାଙ୍କ ରିପୋର୍ଟ ଆଧାରରେ କେବଳ ଗୋଟେ ଖାମଖିଆଲି ବିବୃତ୍ତି ଦେଉଥିଲେ ଯେ ଏଇଟା ଗୋଟେ ଘରୋଇ କଳିରେ ହୋଇଥିବା ଇଏ କୃଷି ଜନିତ କୌଣସି ସମସ୍ୟା ଯୋଗୁଁ ଆତ୍ମହତ୍ୟା ହୋଇନି ଯେତିକି ଲଜ୍ଜାଜନକ ସେତିକି ଦୁର୍ଭାଗ୍ୟପୂର୍ଣ୍ଣ ତଥାପି କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ପୋଲିସ ଠାବ କରିପାରୁନି ଅଭିଯୁକ୍ତଙ୍କୁ 24 ଦିନ ପରେ ବି କ୍ରାଇମବ୍ରାଞ୍ଚ ହାତ ଖାଲି ଜାଣିଶୁଣି ଘଟଣାକୁ ଚପେଇ ଦିଆଯାଇଥିବା ଅଭିଯୋଗ ଆଣିଛି କଂଗ୍ରେସ ରାଜଭବନ ଆଗରେ ଅହରାତ୍ର ଅନଶନରେ ବସିଛନ୍ତି ବରିଷ୍ଠ କଂଗ୍ରେସ ନେତା ସେପଟେ କୋରାପୁଟ ମେଡିକାଲରେ ଚିକିତ୍ସାଧୀନ ପୀଡ଼ିତାଙ୍କୁ କାହିଁକି କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଉନାହିଁ ତାକୁ ନେଇ ବି ଉଠିଛି ପ୍ରଶ୍ନ ଦିଗହରା ପୋଲିସ ତଦନ୍ତ 24 ଦିନ ପରେ ବି ଧରା ପଡ଼ିନାହାନ୍ତି ଅଭିଯୁକ୍ତ ଆଉ ଏପଟେ ମାନସିକ ସ୍ତରରେ ଦୁର୍ବଳ ହେଉଛନ୍ତି ପୀଡ଼ିତା କୁନ୍ଦୁଲି ଗଣଦୁଷ୍କର୍ମ ମାମଲାକୁ ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ ରାଜଭବନ ଆଗରେ ଅନଶନ କରିଛନ୍ତି ଦଳର ବହୁ ବରିଷ୍ଠ ନେତା ଅଭିଯୋଗ ଆଣିଛନ୍ତି ଏ ଜଘନ୍ୟ ଘଟଣାରେ ପୀଡ଼ିତା ଅଭିଯୁକ୍ତମାନଙ୍କ ସମ୍ପର୍କରେ ସବୁ ତଥ୍ୟ ଦେଇସାରିଥିଲେ ବି ପୋଲିସ ନେଉନାହିଁ କାର୍ଯ୍ୟାନୁଷ୍ଠାନ ଜାଣିଶୁଣି ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଛି ଘଟଣାର ବିଚାର ବିଭାଗୀୟ ତଦନ୍ତ ସହ ମେଡିକାଲ ରିପୋର୍ଟ ସାର୍ବଜନୀନ କରିବାକୁ ଦାବି କରିଛି ଦଳ ନ୍ୟାୟ ପାଇଁ ଆମେ ଲଢ଼େଇ କରୁଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ 4 ଜଣ ଦୋଷୀକୁ ଏବଂ ସାର୍ବଜନୀନ କରାଯାଉ ମେଡିକାଲ ରିପୋର୍ଟ ସେ ମେଡିକାଲ ରିପୋର୍ଟ କୁଆଡ଼େ ଗଲା 10 ତାରିଖରେ ତା ସାଙ୍ଗେ ଗଣଦୁଷ୍କର୍ମ ହେଲାଣି ଆଜି ପର୍ଯ୍ୟନ୍ତ ମେଡିକାଲ ରିପୋର୍ଟ କାହିଁକି ବାହାର କରାଯାଇନି ସର୍ବଜନୀନ କରାଯାଏ ନାହିଁ ସେ ଡିମାଣ୍ଡ ଉପରେ ଆଜି ଆମର ଅନଶନ ଆରମ୍ଭ ହେଉଛି ସୁଇସାଇଡ୍ କରିବା ପାଇଁ ଆଟେମ୍ପ୍ଟ ନେଲା ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଛୁ ହୁସିଆର ହୁଅନ୍ତୁ ନ୍ୟାୟ ଦିଅନ୍ତୁ ନଚେତ୍ ଆର ପରିଣାମ ଭୟଙ୍କର ହେବ ଏବଂ ଭୋଗିବାକୁ ହିଁ ସେମାନଙ୍କୁ ପଡ଼ିବ ଗୋଟେ ଛୋଟ ଛାତ୍ରୀକୁ ଯଦି ସରକାର ନ୍ୟାୟ ଦେଇପାରୁନି ପୋଲିସ ପ୍ରତି ଯଦି ଲୋକଙ୍କର ବିଶ୍ୱାସ ଏତେ ଦୂର ଭାବରେ ସୃଷ୍ଟି ହେଇଛି ବିଶ୍ୱାସ ରହିବ ନାହିଁ
ଏଇଟା ସବୁଠୁ ବଡ଼ ଅପରାଧିକ କାର୍ଯ୍ୟକ୍ରମ। ସେ ବାତାବରଣ ସରକାର ସୃଷ୍ଟି କରିବାକୁ ହେଲେ ଅପରାଧୀଙ୍କୁ ଗିରଫ କରିବାକୁ ପଡ଼ିବ। କୋରାପୁଟ କୋର୍ଟରେ ବୟାନ ରେକର୍ଡ ପରଠାରୁ ଏକାଧିକ ବାର ହସ୍ପିଟାଲରେ ଭର୍ତ୍ତି ହେଲେଣି ପୀଡ଼ିତା। ଗତ 30 ତାରିଖରେ ନାବାଳିକାଙ୍କୁ ଜୟପୁର ହସ୍ପିଟାଲରୁ ନେଇ ଡୁମୁରିପୁଟ ଷ୍ଟେ ହୋମ୍ରେ ରଖିଥିଲା ସିଡବ୍ଲ୍ୟୁସି। ସେଠାରେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। କୁହାଯାଉଛି ବାରମ୍ବାର ଅସୁସ୍ଥତା ଯୋଗୁଁ ପୀଡ଼ିତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ କାହା ନିର୍ଦ୍ଦେଶରେ ଓ କାହିଁକି ସେ ନିଷ୍ପତ୍ତି ବଦଳାଇ ଦିଆଗଲା ତାହା କହିବାକୁ ନାରାଜ ମେଡିକାଲ କଲେଜ ଅଧୀକ୍ଷକ। ସେପଟେ 3 ସପ୍ତାହ ପରେ ବି ପୀଡ଼ିତାଙ୍କ ମେଡିକାଲ ରିପୋର୍ଟ ସାର୍ବଜନୀନ ହେଉନଥିବାରୁ ହାଇକୋର୍ଟ ଯିବାକୁ ଧମକ ଦେଇଛନ୍ତି ମାନବାଧିକାର କର୍ମୀ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ମେଡିକାଲ ଅଫିସର ଉପରେ, କିମ୍ବା ମେଡିକାଲ ଅଫିସର ଦେଇଛନ୍ତି ତାହାକୁ ପୋଲିସ ଠିକ ଭାବରେ ଲୋକଲୋଚନକୁ ଆଣୁନାହିଁ। ଏହାର ଉଦ୍ଦେଶ୍ୟ ଜାଣିବା ପାଇଁ ଲୋକଙ୍କ ଅଧିକାର ଅଛି, ରିଟ୍ ଫାଇଲ୍ କରିବୁ, PIL ଫାଇଲ୍ କରିବୁ, ଏବଂ ଲୋକଙ୍କର ଜାଣିବାର ଅଧିକାର ଯେହେତୁ ଅଛି ତାହା ନିଶ୍ଚିତ ଭାବେ ଆମେ ଦାବି କରିବୁ। ସମଗ୍ର ରାଜ୍ୟରେ ଆଲୋଡ଼ନ ଖେଳାଇ ଦେଇଥିଲା କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା। ଯବାନଙ୍କ ନାଁରେ ବଳି ହୋଇଥିଲା କଳଙ୍କ। ଏବେ ପୋଲିସ ତଦନ୍ତରେ କାହିଁକି ଧରାପଡ଼ୁ ନାହାନ୍ତି ଅଭିଯୁକ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ମଳରଞ୍ଜନ ମହାନ୍ତି, ଇଟିଭି ନ୍ୟୁଜ୍। ତେବେ ଏହି ପ୍ରସଙ୍ଗରେ ରହିଛି ଆଜିର ପ୍ରାଇମ୍ ଡିବେଟ୍, ଏବେ ବି କାନ୍ଦୁଛି କୁନ୍ଦୁଲି। ବିତର୍କ ପାଇଁ ଆଜି ଆମ ସହିତ ଯୋଗ ଦେବେ ବିଜେଡି ମିଡିଆ ପ୍ୟାନେଲିଷ୍ଟ ମିହିର ମହାନ୍ତି, କଂଗ୍ରେସ ବିଧାୟକ ଭୁଜବଳ ମାଝି ଏବଂ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି। ବିଶ୍ୱାସର ନଗ୍ନ ଚିତ୍ର ବିଚ୍ ରାସ୍ତାରେ ଯୁବତୀଙ୍କୁ ବେତ ମାଡ଼, ଡାହାଣୀ ଛଡ଼ାଇବା ପାଇଁ ଗୁଣିଆ ଡାକିଥିଲେ ପରିବାରବର୍ଗ, ଆଉ ସେ ରାସ୍ତାରେ ଟାଣି ଟାଣି ପିଟୁଥିଲା ଯୁବତୀଙ୍କୁ। ବାଲେଶ୍ୱର ଖନ୍ତାପଡ଼ା ଥାନା ଜୟପୁର ଗାଁର ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିଦେବ ନିଶ୍ଚୟ। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ବିଚ୍ ରାସ୍ତାରେ ଯୁବତୀଙ୍କୁ ବେତ ମାଡ଼, ରାସ୍ତା ଉପରେ ଯୁବତୀଙ୍କୁ ଟାଣି ଟାଣି ନେଉଛନ୍ତି, ମାଡ଼ରେ ଯୁବତୀ ଅସ୍ତବ୍ୟସ୍ତ ହେଉଛନ୍ତି, ତଥାପି ଚାଲିଛି ନିର୍ଦ୍ଦୟ ପ୍ରହାର। ବିବ୍ରତ କରିଦେବା ଭଳି ଏ ଦୃଶ୍ୟ ହେଉଛି ବାଲେଶ୍ୱର ଖନ୍ତାପଡ଼ା ଥାନା ଅଧୀନ ଜୟପୁର ଗାଁର। ଆଉ ଧଳା ଧୋତି ଗଞ୍ଜି ପିନ୍ଧି ବୀର ଦର୍ପରେ ବେତ ଧରିଥିବା ଏ ଭଦ୍ର ବ୍ୟକ୍ତି ହେଉଛନ୍ତି କଥିତ ଗୁଣିଆ ନା ଦିବାକର, ଯିଏ ଯୁବତୀଙ୍କୁ ରାସ୍ତା ଉପରେ ଟାଣି ଟାଣି ନେଉଥିଲା, କ'ଣ ସବୁ ତାଗିଦ କରୁଥିଲା ଆଉ ଦେଉଥିଲା ବେତ ପାହାର। ପ୍ରକୃତରେ ଏ ଯୁବତୀଙ୍କୁ ଜ୍ୱର ହୋଇଥିଲା, ଜ୍ୱର ଛଡ଼ାଇବା ପାଇଁ ଡାକ୍ତରଖାନା ନେବା ବଦଳରେ ଗୁଣିଆ ଦିବାକରକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ, ଆଉ ଗୁଣିଆ କହିଲା ଯୁବତୀଙ୍କ ଦେହରେ କୁଆଡ଼େ ଡାହାଣୀ ସବାର ହୋଇଛି, ଆଉ ଡାହାଣୀ ଛଡ଼ାଇବା ପାଇଁ ସେ କଲା ଏମିତି କାରନାମା। ମାନେ ଅଭିଯୋଗ କରିବି ସେ ବାପା ମାଆଙ୍କ ବିରୁଦ୍ଧରେ, ଯେଉଁ ଝିଅକୁ ଜ୍ୱର ହୋଇଛି ତାକୁ ଆଣିକି ଡାକ୍ତରଖାନାରେ ଦେଖାଇବା ପରିବର୍ତ୍ତେ ଗୋଟେ ଭଣ୍ଡ ବାବା ପାଖକୁ ନେଇକି ଯିବା ଏବଂ ବିଚ୍ ରାସ୍ତାରେ ସେ ଭଣ୍ଡ ବାବା ତାକୁ ବାଡ଼େଇବା, ଇଏ କେତେ ଦୂର ସମୀଚ୍ଛିନ୍ନ? ମୁଁ ସେ ବାପା ମାଆଙ୍କରକୁ ମୋ ତାଙ୍କ ପାଇଁ ଗୁଡ଼ାଏ ପ୍ରଶ୍ନ ଅଛି। ଗୁଣିଗାରେଡ଼ି ପାଇଁ ମଧ୍ୟ ଶିଶୁ ବଳି, ଏଇଟା ଗୋଟେ ଅତି ଗୋଟେ ସାମାଜିକ କଳଙ୍କ ଭାବରେ ଆମେ ଜାଣି ଆସୁଛୁ, କିନ୍ତୁ ସେ ଆଦିବାସୀ ଅଞ୍ଚଳରୁ ଆସିକି ବାଲେଶ୍ୱର ଭଳି ଗୋଟେ ଶିକ୍ଷିତ ଜିଲ୍ଲା ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ସମ୍ଭ୍ରାନ୍ତ ଗୋଟେ ଅଞ୍ଚଳ, ଏଠି ଏଭଳିଆ ଘଟଣା ଘଟିବା ଅତ୍ୟନ୍ତ ନିନ୍ଦନୀୟ। ଏତେ ହେଲା ପରେ ମଧ୍ୟ ପୁଲିସ ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନେଯାଉନି। ଏ ଘଟଣା ହେଲା ମାତ୍ରେ ତୁରନ୍ତ ପାଖରେ ପୁଲିସ ଷ୍ଟେସନ ତ ବହୁତ ଦୂର ନୁହଁ, ସେମାନେ ଯାଇକି ଶୀଘ୍ର ତାକୁ ଆରେଷ୍ଟ କରିବା କଥା। ସେଭଳିଆ ଭଣ୍ଡ ବାବା ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି ବିଚ୍ ରାସ୍ତା ଉପରେ, ତୁରନ୍ତ ତାକୁ ଆରେଷ୍ଟ କରିକି ମାନେ ଘଟଣା ତଦନ୍ତ କରିବା କଥା। ଏ ଘଟଣା ନେଇ ଖନ୍ତାପଡ଼ା ପୁଲିସ କହିଛି ଥାନାରେ କୌଣସି ଏତଲା ହୋଇନାହିଁ। ଏକବିଂଶ ଶତାବ୍ଦୀରେ ମଣିଷ ଚନ୍ଦ୍ରରୁ ମଙ୍ଗଳକୁ ଯିବା କଥା ଚିନ୍ତା କରୁଛି, ପୁଣି କୌଣସି ଆଦିବାସୀ ଅଧ୍ୟୁଷିତ କି ଉପାନ୍ତ ଅଞ୍ଚଳ ନୁହେଁ ଉପକୂଳବର୍ତ୍ତୀ ବାଲେଶ୍ୱର ଜିଲ୍ଲାରେ ଲୋକେ ଏମିତି ଅନ୍ଧବିଶ୍ୱାସର ଶିକାର ହେବା ବିଡ଼ମ୍ବନାର କଥା। ବାଲେଶ୍ୱରରୁ କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହ ବିଭୂତି ଭୂଷଣ ରଣା, ଇଟିଭି ନ୍ୟୁଜ୍। ରାଜଧାନୀରେ କାୟା ବିସ୍ତାର କରି ଚାଲିଛି ଚାକିରି ଠକେଇ ରାକେଟ୍ର ଜାଲ। କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଠକେଇ ଜାଲରେ ପଡୁଛନ୍ତି ଶିକ୍ଷିତ ଯୁବକ ଯୁବତୀ। ଠକେଇ ପଛରେ କାମ କରୁଛି ବିରାଟ ଷଡ଼ଯନ୍ତ୍ର। ରେଲୱେ ଆଇଓସିଏଲ୍ ପରେ ଏବେ ଆଉ ଏକ ଠକେଇ ପଦାକୁ ଆସିଛି। ଇଟିଭି ଅନୁସନ୍ଧାନ ବେଳେ ଏମିତି କିଛି ସାଂଘାତିକ ତଥ୍ୟ ଆମ ହାତରେ ଲାଗିଛି, ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ହାତରେ ଅଫର୍ ଲେଟର, କିନ୍ତୁ ଚାକିରି ପାଇଁ ମାସ ମାସ ଧରି ଘୁରି ବୁଲୁଛନ୍ତି ଶିକ୍ଷିତ ବେକାର ଯୁବକ ଯୁବତୀ। ରେଲୱେରେ ଠିକା ଚାକିରି କରାଇ ଦେବାକୁ କହି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବେକାର ଯୁବକ ଯୁବତୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକେଇ ଭୁବନେଶ୍ୱର ଶହୀଦ ନଗରରେ ଥିବା ଓଡ଼ିଶା ଚାକିରି .com କନସଲଟାନ୍ସି ବିରୋଧରେ ଆସିଛି ଏଭଳି ଠକେଇ ଅଭିଯୋଗ। ରେଲୱେରେ ଚାକିରି ଦେବାକୁ କହି ସଂସ୍ଥା ଲକ୍ଷାଧିକ ଟଙ୍କା ନେଇଥିଲା, କିନ୍ତୁ ମାସ ମାସ ଧରି କନସଲଟାନ୍ସି ଅଫିସ ଦୌଡ଼ିବା ପରେ ମଧ୍ୟ ମିଳିନଥିଲା ନିଯୁକ୍ତି। ଏହାପରେ ମୃତ୍ତିକା ସଂରକ୍ଷଣ ସଂସ୍ଥାରେ ଚାକିରି ଦେବାକୁ କହି ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଅଫର୍ ଲେଟର ଓ ୟୁନିଫର୍ମ ଦିଆଯାଇଥିଲା, ଏହା ଜାଲ ବୋଲି ଜାଣିବାକୁ ପାଇଛନ୍ତି ଛାତ୍ରଛାତ୍ରୀ। ତମର ପ୍ୟାକେଜ ରହିବ ମନ୍ଥଲି 12,000, ଆଉ ରହିବା ପାଇଁ ଖାଇବା ପାଇଁ ସବୁ ଦିଆ ହବ ଏଠି, ଆଉ ତମକୁ ଫିସ୍ଟା ଲାଗିବ ଆରାଉଣ୍ଡ 65,000। ପଇସା ନେଲା ପରେ 2 months ଯାଏଁ ଟଚ୍ରେ ଥିଲେ ସାର୍, April 19 ସେ ମୋବାଇଲ୍ ଅଫ୍ କରିଦେଲେ। 35,000 ନେଇଲେ, ମୁଁ କହିଲି ଅଣ୍ଡର ମେଟ୍ରିକ ଅଛି ସାର୍, କିଛି ହବ ନାଇଁ, ହବ ତମେ ସେ ଅଫିସ୍ ବୟର ରହିବ, ଆଉ 35,000 ଦିଅ, ଫାର୍ଷ୍ଟ 10,000 ଦିଅ, ତାପରେ ଆଉ 25,000 ଦେବ ବୋଲି କହିଲେ। ତା କଲ୍ ଲେଟର ନେବ 25 ବୋଲି କହିଲେ, April 19 ମୋବାଇଲ୍ ସ୍ୱିଚ୍ ଅଫ୍ କରିଦେଲେ। ଅଭିଯୋଗ ପରେ ଚାକିରି .com ନିର୍ଦ୍ଦେଶକ ସମୀର ଦାସ କହିଛନ୍ତି ସେ କୌଣସି ଠକେଇ କରିନାହାନ୍ତି, ଯୁବକମାନେ ଅନ୍ୟ ଜଣଙ୍କୁ ଟଙ୍କା ଦେଇଥିଲେ, ଏ ବିଷୟରେ ସେ କିଛି ଜାଣିନାହାନ୍ତି। ମିଛ ଏଲିଗେସନ କରିଛନ୍ତି, ତା ପାଇଁ ବି ଆମେ ମାସେ ତଳେ ଥାନାରେ ଯାଇକି ଏଫଆଇଆର୍ ବି ଦେଇଛୁ, ଶହୀଦନଗର ଥାନାରେ। ତ ସେମାନେ ମୋତେ ବ୍ଲାକମେଲିଂ କରୁଛନ୍ତି ବାର ବାର, ଯେବେରୁ ମୋତେ ଆୱାର୍ଡ଼ ମିଳିଛି ତାପରଠୁ ଏମାନେ ବାର ବାର ମୋତେ କହୁଛନ୍ତି ଆମ ପଇସା ଦିଅନ୍ତୁ। ଇଟିଭି ଅନୁସନ୍ଧାନ ବେଳେ ଯୁବକଙ୍କୁ ମିଳିଥିବା ମୃତ୍ତିକା ସଂରକ୍ଷଣ ଅଭିଯାନ ଅଫର୍ ଲେଟର ଧରି ପଳାଶୁଣୀ ପ୍ରାଚୀ ବିହାରରେ ଥିବା ଅଫିସରେ ଆମେ ପହଞ୍ଚିଥିଲୁ। ସେଠାକାର ମୁଖ୍ୟଙ୍କ କହିବା କଥା ସମୀର ଅଫିସରୁ ଅଫର୍ ଲେଟର ନେଇଥିଲେ, କିନ୍ତୁ ଏଠାରେ ସେମିତି କୌଣସି ନିଯୁକ୍ତି ଦିଆଯାଇ ନାହିଁ ବୋଲି କହିଛନ୍ତି ପାର୍ବତୀ ଟ୍ରଷ୍ଟର ନିର୍ଦ୍ଦେଶକ। ସେପଟେ ଡିସିପି କହିଛନ୍ତି ପଞ୍ଜୀକୃତ ହୋଇନଥିବା କନସଲଟାନ୍ସିଗୁଡ଼ିକର ଯାଞ୍ଚ କରାଯିବ। ଆଜ୍ଞା, ସେ ବିଷୟରେ ଆମ ପାଖରେ କିଛି ବି ତଥ୍ୟ ନାହିଁ। ଆମେ କୌଣସି ପିଲାଠୁ ଚାକିରି ବାବଦରେ ପଇସା ପତ୍ର ନିଅନି, ଏ ଗୋଟେ ଛୋଟିଆ ଟ୍ରଷ୍ଟ ମାତ୍ର। ଏ ଟ୍ରଷ୍ଟ ମାଧ୍ୟମରେ ଲୋକମାନଙ୍କୁ ଆମେ ବିଭିନ୍ନ ପ୍ରକାର ଅର୍ଗାନିକ ପେଷ୍ଟିସାଇଡ୍ ଫର୍ଟିଲାଇଜର ଏସବୁ ଜିନିଷ ଆମେ ଦେଉଛୁ। ସମୀର ବାବୁ ଆସିକି ଲେଟର ଆମଠୁ ନେଇଥିଲେ, ଆମର କିଛିଟା ପିଲା ଅଛନ୍ତି କାମ କରି, କିନ୍ତୁ ସମୀର ଆମକୁ ଟଙ୍କାଟେ ପଇସା ପତ୍ର ଦେଇନି। ଚେକ୍ କରିବା କଥା କୌଣସି ସଂସ୍ଥା ଯଦି କହୁଛି ଆଡଭର୍ଟାଇଜ୍ କରୁଛି ଏମ୍ପ୍ଲୟମେଣ୍ଟ ଦେବା ପାଇଁ, କିମ୍ବା କୌଣସି ଯଦି ଲୋକ କହୁଛି ଯେ ପଇସା ଦେଲେ ଏମ୍ପ୍ଲୟମେଣ୍ଟ ହେଇପାରିବ, ତ ଭଲ ଭାବରେ ଚେକ୍ କରିବା ଦରକାର। ଆଉ ତା ସାଙ୍ଗରେ ଆମର ପୋଲିସରେ ଯେଉଁ କେସ୍ ହେଇଛି ତାକୁ ବି ଆମେ ଭଲ କରି ଇନଭେଷ୍ଟିଗେସନ କରିବୁ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ମୃତ୍ତିକା ସଂରକ୍ଷଣ ଅଭିଯାନରେ ଚାକିରି ଦିଆଯାଏ ନାହିଁ, ତାହେଲେ ସଂସ୍ଥାର ନିର୍ଦ୍ଦେଶକ ସମୀରକୁ ଅଫର୍ ଲେଟର ଦେଲେ କେମିତି? ଏହା ପଛରେ ବିଧିବଦ୍ଧ ରାକେଟ୍ କାମ କରୁନି ତ? ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ସହ ଭୁବନେଶ୍ୱରରୁ ଶୁଭକାନ୍ତ ପଢିଆରୀ, ଇଟିଭି ନ୍ୟୁଜ୍। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁମ୍ବାଇ ବିପକ୍ଷ ରଞ୍ଜିରେ ବ୍ୟାକ୍ଫୁଟ୍ରେ ଓଡ଼ିଶା। ଦ୍ୱିତୀୟ ଦିନ ସୁଦ୍ଧା ମୁମ୍ବାଇ ଦ୍ୱିତୀୟ ଇନିଂସରେ 202 ରନ୍ରେ ଅଗ୍ରଣୀ ଲାଭ କରିଥିବା ବେଳେ ହାତରେ 7 ୱିକେଟ୍ ରହିଛି। ଓଡ଼ିଶା ବୋଲର ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ବ୍ୟାଟ୍ସମ୍ୟାନ୍ମାନେ ନିରାଶ କରିଛନ୍ତି। ମୁମ୍ବାଇର 299 ରନ୍ ଜବାବରେ ଓଡ଼ିଶା ମାତ୍ର 145 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। 2 ରନ୍ରେ 4 ୱିକେଟ୍ ହରାଇ ଓଡ଼ିଶା ସଙ୍କଟରେ ପଡ଼ିଥିବା ବେଳେ ବିପ୍ଳବ ସାମନ୍ତରାୟ ଅପରାଜିତ 72 ରନ୍ କରି ଦଳର ସ୍ଥିତି ସମ୍ଭାଳିଥିଲେ। ହେଲେ 6 ଜଣ ବ୍ୟାଟ୍ସମ୍ୟାନ୍ ଖାତା ମଧ୍ୟ ଖୋଲିପାରିନଥିବାରୁ ଦଳ 145 ଅଲ୍ଆଉଟ୍ ହୋଇଯାଇଥିଲା। ପୃଥ୍ୱୀ ଶ 46 ରନ୍ ସତ୍ତ୍ୱେ ଦ୍ୱିତୀୟ ଦିନ ଖେଳ ସୁଦ୍ଧା ମୁମ୍ବାଇ ଦ୍ୱିତୀୟ ପାଳିରେ 3 ୱିକେଟ୍ ହରାଇ କରିଛି 58 ରନ୍। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।